ଜିଲ୍ଲାପାଳଙ୍କୁ ଘେରିଲେ ଲୋକ। ପାଣି ସମସ୍ୟା ଦୂର କରିବାରେ ବିଫଳ ପ୍ରଶାସନ। ରାସ୍ତାରେ ମାଠିଆ ରଖି ମହିଳାଙ୍କ ପ୍ରତିବାଦ। ବିଭାଗୀୟ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ଲୋକେ ନୟାନ୍ତ। ଲୋକଙ୍କୁ ପାନୀୟ ଜଳ ଯୋଗାଣରେ ବିଫଳ ପ୍ରଶାସନ। ଗଜପତି ଜିଲ୍ଲାରେ ପାଣି ସମସ୍ୟା ଉତ୍କଟ ରୂପ ଧାରଣ କରିଥିଲେ ବି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ କରିଛନ୍ତି ମହିଳା। ପ୍ରତିବାଦରେ ରାସ୍ତାରେ ଗରା ମାଠିଆ ରଖିବା ସହ ଜିଲ୍ଲାପାଳଙ୍କୁ ଘେରିଥିଲେ ବିରିକୋଟ ଗ୍ରାମର ମହିଳା। ମାଣ୍ଡିମେରା ପଞ୍ଚାୟତରେ ଜନ ଅଭିଯୋଗ ଶୁଣାଣି ସାରି ଜିଲ୍ଲାପାଳ ଫେରୁଥିବା ବେଳେ ଅଭିଯୋଗ ଜଣାଇଥିଲେ ମହିଳା। ଆମ ଗାଁରେ ପାଇପ୍ ନାହିଁ, ବନ୍ଧ ନାହିଁ, କିଛି ନାହିଁ କହିକି ଆମେ ପାଣି ମଗେଇବା ପାଇଁ କଲେକ୍ଟରକୁ ଆଗୁଥିଲୁ। ତାପରେ ତାଙ୍କୁ କହିଲେ ଆଉ ତାପରେ ଇଏ କଲେକ୍ଟର କହିଲେ ବନ୍ଧ ପାଇପ୍ ସବୁ ଦେବୁ, ତୁମକୁ ସହଯୋଗ କରୁ କହିଲେ। ଆଉ ରାସ୍ତାରୁ ହାଣ୍ଡି ସେ ଡେକ୍ଚି ସବୁ ବାହାର କର କହିଲେ। ତାପରେ ଆମେ କଲେକ୍ଟରକୁ ଛାଡ଼ିଦେଲୁ। ତାପରେ ତାଙ୍କେ କହିଲେ ହଉ ଠିକ୍ ଅଛି, ଆମେ ବନ୍ଧ ଛାଡ଼ିବୁ, ଗାଡ଼ିଆକୁ ସବୁ ଅଟକନ ଛାଡ଼ିଦିଅ କହିଲେ। ଆଉ ପାଣି ମିଳୁନି, ଗାଧେଇବାକୁ ନାହିଁ କି ଖାଇବାକୁ ନାହିଁ କି ପିଇବାକୁ ନାହିଁ କି ଲୁଗାପଟା ହେଲେ କାଛୁ କଚୁ କରିବାକୁ ହେଲେ ପାଣି ଟିକେ ମିଳୁନି। ଆଉ ସେଥିପାଇଁ ବୋଲି ଆମେ ରଖିଲୁ। ତାଙ୍କେ ତ ଯାଇଥିଲେ କଲେକ୍ଟର ଇଆଡ଼େ ଯାଇଥିଲେ, ଆମେ ଶୁଣିଲୁ ତ ସବୁ ହାଣ୍ଡି ମାଠିଆ ରଖିଲେ ହେଲେ ପାଣି ଟିକେ ମିଳିବ ବୋଲି ଆମେ ରଖିଥିଲୁ। ଆଉ କ'ଣ ପାଇଁ ଆମେ ରଖିବୁ? ଆଉ ଆମେ ତ ପାଣି ଟିକେ ମିଳୁନି, ଗାଧେଇବାକୁ ପାଣି ଟିକେ ମିଳୁନି କି ଖାଇବାକୁ ପାଣି ଟିକେ ମିଳୁନି, ଆଉ ଏତିକି ଆମ ପାଇଁ ସହଯୋଗ କରୁନାହାନ୍ତି। ଆଉ ଆମେ କ'ଣ କରୁ? ତମେ ହଁ ବନ୍ଧ ଗୋଟେ କରିବା ଆଉ ପାଇପ୍ ଦେବା ବୋଲି କହିଲେ। ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ବି ଦୂର ହୋଇପାରି ନାହିଁ ସମସ୍ୟା। ସୋମବାର ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିବାର ସୁଯୋଗକୁ ହାତଛଡ଼ା କରିନଥିଲେ ସ୍ଥାନୀୟ ମହିଳା। ଜିଲ୍ଲାପାଳ ପାରଳାଖେମୁଣ୍ଡି ଅଭିମୁଖେ ଯାତ୍ରା କରିବା ସମୟରେ ମହିଳା ରାସ୍ତାରେ ହାଣ୍ଡି ମାଠିଆ ରଖି ପାନୀୟ ଜଳ ସମସ୍ୟାର ସ୍ଥାୟୀ ସମାଧାନ ଦାବି କରିଥିଲେ। ଜିଲ୍ଲାପାଳ ଗାଡ଼ିରୁ ଓହ୍ଲାଇ ମହିଳାଙ୍କ ସହ ଆଲୋଚନା କରିବା ସହ ଯଥାଶୀଘ୍ର ଜଳ ସମସ୍ୟାର ସମାଧାନ କରାଯିବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକରୁ ହଟିଥିଲେ ମହିଳା। ତାଙ୍କର ରିପେୟାର ୱାର୍କ ପାଣିର ରିକ୍ୱାୟାରମେଣ୍ଟ ଥିଲା, ମର୍ଣ୍ଣିଂରେ କଣ୍ଟ୍ରାକ୍ଟର ଯାଇକରି ଆମର କରିଛନ୍ତି। ପ୍ଲସ୍ ଗୋଟେ ତାଙ୍କର ରିକ୍ୱାୟାରମେଣ୍ଟ ଯେଉଁଟା ରହୁଛି ପୋଖରୀର ବନ୍ଧ ପାଇଁ, ତାକୁ ବି ଭିଡ଼ିଓ ଦେଖିଛନ୍ତି, ଇଟ୍ ୱିଲ୍ ବି ସଲ୍ଭ। ଗଜପତି ଜିଲ୍ଲା ଅଡ଼ବା ଥାନା ବିରିକୋଟ ଗ୍ରାମରେ ପାନୀୟ ଜଳଠାରୁ ଆରମ୍ଭ କରି ସ୍ନାନ ଶୌଚ ପାଇଁ ଜଳ ସମସ୍ୟା ଲାଗି ରହିଛି। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ କେବେ ଲୋକଙ୍କ ଦାବି ପୂରଣ ହେଉଛି ସେହି ଦିନକୁ ହିଁ ଅପେକ୍ଷା। ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।